ଜିଦ୍ର ମହତ୍ତ୍ୱ ସେତେବେଳେ ଅଧିକ ବଢ଼ିଯାଏ, ଯେତେବେଳେ ନିଜର ସହିତ ଅନ୍ୟମାନଙ୍କ ପାଇଁ ହିତ ଥାଏ। ଯେଉଁ ଜିଦ୍ରେ ନିଜର ସହିତ ଅନ୍ୟମାନଙ୍କର ଅନିଷ୍ଟ ହୁଏ, ସେଇଭଳି ଜିଦ୍ରେ କୌଣସି ମହତ୍ତ୍ୱ ନଥାଏ ବନ୍ଧୁ। ଜିଦ୍ କରିବାର ଅଛି ତେବେ ନିଜ ଲକ୍ଷ୍ୟସ୍ଥଳ ପାଇଁ କର ବନ୍ଧୁ, ନିଜ ନିଜ ଭିତରେ ନୁହଁ। ବୁଝେଇଲେ ସେଇମାନେ ବୁଝିଯାଆନ୍ତି, ଯେଉଁମାନେ ଅବୁଝା ଥାଆନ୍ତି କିମ୍ବା ରାଗି ରୁଷି ଯାଇଥାନ୍ତି। ସେମାନେ ବୁଝନ୍ତି ନାହିଁ, ଯେଉଁମାନେ ନିଜ ଜିଦ୍ରେ ଅଟଳ ଥାଆନ୍ତି ଆଉ ଦୂରେଇ ଯିବା ପାଇଁ ବାହାନା ଖୋଜୁଥାନ୍ତି। ଅସହାୟକୁ ଦେଖି ସାହାଯ୍ୟ କରିବାର ଜିଦ୍ କର। ଏହା ତୁମ ମଣିଷ ପଣିଆକୁ ଦର୍ଶାଇଥାଏ। ଲୋକମାନଙ୍କୁ ଅନୁସରଣ କରନ୍ତୁ ନାହିଁ ବନ୍ଧୁ। ନିଜ ପାଇଁ ଏକ ସ୍ୱତନ୍ତ୍ର ରାସ୍ତା ତିଆରି କରିବାର ଜିଦ୍ କର। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିଦିଅନ୍ତୁ ବନ୍ଧୁ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।